କୋଣାର୍କ ୟାନି ସନ୍ ଟେମ୍ପଲ୍, ସୂର୍ଯ୍ୟ ମନ୍ଦିର ଅଛି କୋଣାର୍କରେ। ତ କୋଣାର୍କରେ ହିଁ କାହିଁକି ସୂର୍ଯ୍ୟ ମନ୍ଦିର ରହିଲା, ବାକି ଜାଗାରେ କାହିଁକି ସୂର୍ଯ୍ୟ ମନ୍ଦିର ରହିଲାନି, ସେଇ ବିଷୟରେ ଆଜି ଭିଡ଼ିଓଟିକୁ ଆଲୋଚନା କରିବା। ଦେଖ, କୋଣାର୍କ ଦୁଇଟି ଶବ୍ଦରୁ ଆସିଅଛି। କୋଣା ଅର୍ଥ ହେଉଛି ସମୁଦ୍ର କୂଳ ଆଉ ଦ୍ୱିତୀୟଟି ହେଲା ଅର୍କ। ଅର୍କ ହେଉଛି ସୂର୍ଯ୍ୟ ଦେବତା, ଡାଇରେକ୍ଟଲି ବୁଝାଯାଏ। ତ ଆମେ ଏଇଠି ଡାଇରେକ୍ଟଲି ବୁଝିବା ଯେ ସୂର୍ଯ୍ୟ ଭଗବାନଙ୍କର ସ୍ଥାନ କେଉଁଠି ନା ସନ୍ ଟେମ୍ପଲ୍ କୋଣାର୍କ ଠାରେ। କୋଣାର୍କ ଯାହାକି 1300 ଶତାବ୍ଦୀ ମଧ୍ୟରେ 1243 ମସିହା ଠାରୁ 1255 ମସିହା ମଧ୍ୟରେ ରାଜା ଗଙ୍ଗବଂଶୀୟ ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇଙ୍କ ମାଧ୍ୟମରେ 12 ବର୍ଷ ଲାଗିଯାଇଥିଲା ଏହି ମନ୍ଦିର କାର୍ଯ୍ୟ କରିବା ପାଇଁ। ତେବେ ଏହି ମନ୍ଦିର କରିବା ପାଇଁ ରାଜାଙ୍କର କୌଣସି ଇଚ୍ଛା ନଥିଲା, କିନ୍ତୁ ଏହି ମନ୍ଦିର ତିଆରି କରିବା ପାଇଁ ତାଙ୍କ ମନରେ କାହିଁକି ବାରମ୍ବାର ଏକ ଫିଲିଂ ଷ୍ଟାର୍ଟ ହେଲା। ତ ଚାଲ ଭିଡ଼ିଓ ଭିତରକୁ ଯିବା ଆଉ ବହୁତ ଇଣ୍ଟରେଷ୍ଟିଂରେ ବୁଝିବା ପାଇଁ ଚେଷ୍ଟା କରିବା। ଆପଣମାନେ ତ ଜାଣିଥିବେ, ଭାରତ ଦେଶର ଓଡ଼ିଶା ରାଜ୍ୟରେ ସୂର୍ଯ୍ୟଦେବଙ୍କୁ ମାନୁଥିବା ରାଜା ଗଙ୍ଗବଂଶୀୟ ଲାଙ୍ଗୁଳା ନରସିଂହ ଦେବ ଏମିତି ଏକ ଭବ୍ୟ ମନ୍ଦିର ତିଆରି କରିଥିଲେ, ଯାହାକି ବିଭିନ୍ନ ପ୍ରକାର ଜ୍ଞାନକୌଶଳ ମାଧ୍ୟମରେ ଆଜି ବି ବଡ଼ ଚମତ୍କାର ରୂପରେ ଝଲସି ଉଠୁଛି। କୋଣାର୍କ ମନ୍ଦିର ଯାନିକି ସୂର୍ଯ୍ୟ ମନ୍ଦିର, ଯାହା ସେ ମନ୍ଦିର ଭିତରେ ବିଭିନ୍ନ ପ୍ରକାରର ବିଜ୍ଞାନ ଲୁଚି ରହିଛି। ଭାରତବର୍ଷ ଯାହା ଦୁନିଆ ବିଶ୍ୱଗୁରୁ ଭାବେ ଜାଣିଥିଲା, ସେଇ ଭାରତବର୍ଷରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଓଡ଼ିଶା, ଯାହାକି ପ୍ରାଚୀନ କାଳରେ ଏହାକୁ କଳିଙ୍ଗ ନାମରେ ସୁପରିଚିତ ଥିଲା। କଳିଙ୍ଗର ରାଜା ନରସିଂହ ଦେବ ପ୍ରଥମେ ମାତ୍ର 18 ବର୍ଷ ବୟସରେ ରାଜ୍ୟର ରାଜା ହୋଇଥିଲେ। କାକଟୀୟ ସାମ୍ରାଜ୍ୟର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ ଗଣପତି। ସେ ଗଣପତିଙ୍କ ସହ ଯୁଦ୍ଧ ଲଢ଼ିବାକୁ ଯାଇଥିଲେ। ପ୍ରାୟ 3 ବର୍ଷର ଯୁଦ୍ଧ ଚାଲୁଥିଲା। ସେଇ ଯୁଦ୍ଧରେ ରାଜା ଗଣପତିଙ୍କୁ ପରାସ୍ତ କରି ବିଭିନ୍ନ ଧନ ସମ୍ପତ୍ତିର ସହ ନିଜ କଳିଙ୍ଗ ରାଜ୍ୟକୁ ଫେରି ଯାଇଥିଲେ। ଯୁଦ୍ଧର ବିଜୟ ହାସିଲ ଯୋଗୁଁ ରାଜାଙ୍କର ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଥିଲା। ତ ଏବେଠୁ ଷ୍ଟୋରି ଆରମ୍ଭ ହେଉଛି। ମାତା କସ୍ତୁରୀ ଦେବୀ ପୁତ୍ରଙ୍କର ଶକ୍ତିଶାଳୀ ଦେଖି ନିଜର ଭାବନାକୁ ପ୍ରକାଶ କଲେ। ମାତା କହିଲେ, ତୁମର ପିତା ଶଙ୍ଖକ୍ଷେତ୍ରରେ ପୁରୀରେ ଜଗନ୍ନାଥ ମନ୍ଦିର ସ୍ଥାପନ କଲେ। ତେଣୁ ମୁଁ ଚାହୁଁଛି ତୁମେ ଅର୍କକ୍ଷେତ୍ରରେ ସବୁଠାରୁ ସୁନ୍ଦର ଆଉ ବଡ଼ ସୂର୍ଯ୍ୟ ମନ୍ଦିର ନିର୍ମାଣ କର। ରାଜା କହିଲେ, ସୂର୍ଯ୍ୟ ମନ୍ଦିର ହିଁ କାହିଁକି, ପୁଣି କୋଣାର୍କରେ କ'ଣ ପାଇଁ? ମାତା କସ୍ତୁରୀ ଦେବୀ ପୁତ୍ରର ପ୍ରଶ୍ନରେ ଉତ୍ତର ଦେଲେ, ମନ୍ଦିର ପୁରା କାହାଣୀ ଜାଣିବା ତେବେ ଆମକୁ ଦ୍ୱାପର ଯୁଗକୁ ଯିବାକୁ ପଡ଼ିବ। ପୁତ୍ର ଶାମ୍ବ ଦ୍ୱାରିକାର ବଡ଼ ସୁନ୍ଦର ଆଉ ସୁକୁମାର ଥିଲେ। ସେ ସବୁବେଳେ ନାରଦ ମୁନିଙ୍କୁ ହଇରାଣ କରିଥାଏ। ତ ପୁତ୍ର ଶାମ୍ବ କିଏ? ପ୍ରଭୁ ଶ୍ରୀକୃଷ୍ଣ ଆଉ ଜାମ୍ବମତୀଙ୍କର ପୁତ୍ର ଥିଲେ। ସେ କଷ୍ଟ ନ ସହିପାରି ନାରଦ ଶାମ୍ବଙ୍କୁ ଦଣ୍ଡ ଦେବାର ଯୋଜନା କଲେ। ନାରଦ ମୁନି ବଡ଼ ଚତୁରର ସହିତ ଶାମ୍ବଙ୍କର ସୁନ୍ଦରତାର ପ୍ରଶଂସା କରି ଗୋପୀ ନାରୀଙ୍କ ସହ ଜଳ କ୍ରୀଡ଼ା କରିବା ନିମନ୍ତେ କହିଲେ। ଏପଟେ ନାରଦ ଆସି କୃଷ୍ଣକୁ କହିଦେଲା, ଆପଣଙ୍କ ପୁତ୍ର ନିଜର ମାତା ସମାନ ନାରୀଙ୍କ ସହ ଜଳ କ୍ରୀଡ଼ା କରୁଅଛି। ଏ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ରାଗରେ ଜର୍ଜରିତ ହୋଇ ନିଜ ପୁତ୍ରକୁ ଅଭିଶାପ ଦେଇ କହିଲା, ଯେତିକି ତୁମର ସୁନ୍ଦରତାରେ ଏତେ ଅହଙ୍କାର, ତ ଏବେ ହିଁ ନଷ୍ଟ ହୋଇଯିବ। ଶାମ୍ବଙ୍କୁ କୁଷ୍ଠରୋଗ ହୋଇଯାଉଛି କୃଷ୍ଣଙ୍କ ଅଭିଶାପରେ। ଏହାର ଉପଚାର ପାଇଁ ଋଷି କରକ ସୂର୍ଯ୍ୟ ଭଗବାନଙ୍କ ଆରାଧନା କରିବା ପାଇଁ ଶାମ୍ବଙ୍କୁ ଉପାୟ ଦେଇଥିଲେ। ତ ଶାମ୍ବ ତପସ୍ୟା କରିବ କେଉଁଠି? ବଡ଼ ଆଶ୍ଚର୍ଯ୍ୟର କଥା। ତ ନାରଦ ଆସି କହିଲେ, ସୂର୍ଯ୍ୟର ପ୍ରଥମ ରଶ୍ମି ଉଡ୍ର ଦେଶର କୋଣରେ ପଡ଼ିଥାଏ, ଯାହାକି କୋଣାର୍କ ନାମରେ ଜଣାଯାଏ। ଶାମ୍ବଙ୍କୁ ଏବେ ଯାଇକି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ତେବେ ଯାଇ ଏହି ରୋଗରୁ ମୁକ୍ତ ହୋଇପାରେ। ବହୁତ ଲମ୍ବା ଆଉ କଠିନ ଯାତ୍ରା ଆରମ୍ଭ ପରେ ଶାମ୍ବ ମିତ୍ରବନର ଚନ୍ଦ୍ରଭାଗା ନଦୀ କୂଳରେ ପହଞ୍ଚିଯାଏ। ଅନ୍ନ ଜଳ ତ୍ୟାଗ କରି ପ୍ରାୟ 12 ବର୍ଷ ତପସ୍ୟା ପରେ ସୂର୍ଯ୍ୟଦେବ ପ୍ରସନ୍ନ ହୁଅନ୍ତି, ରୋଗରୁ ମୁକ୍ତ କରିଦିଅନ୍ତି। ଶାମ୍ବ ସ୍ନାନ କରିସାରିବା ପରେ ତାଙ୍କର ସୁନ୍ଦର ଚେହେରା ଫେରି ପାଇବା ସଙ୍ଗେ ସଙ୍ଗେ ତାଙ୍କ ହାତରେ ଗୋଟିଏ ଛୋଟ ପଥର ବି ଥାଏ। ଶାମ୍ବ ସେଇ ପଥରକୁ ସେଇ ଜାଗାରେ ସ୍ଥାପନ କରି ଗୋଟିଏ ଛୋଟ ମନ୍ଦିରଟିଏ ତିଆରି କଲା। ଶେଷରେ ଜଣାପଡ଼େ, ସୂର୍ଯ୍ୟ ଦେବତାଙ୍କର ପୂଜାବିଧି କାହାରିକୁ ଜଣା ନଥାଏ। ଶାମ୍ବଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ପୁଣି ସୂର୍ଯ୍ୟ ଦେବତାଙ୍କୁ ଯାଇକି ଆରାଧନା କଲା। ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇ ତାର ଉପଚାର ଦେଲେ କି ଏଇ ପୂଜା ବିଧିର ନିୟମ ସ୍ୱାକ୍ଷ ଦେଶର ମାଘା ବ୍ରାହ୍ମଣ ଜାଣନ୍ତି। ସ୍ୱାକ୍ଷ ଦେଶକୁ ଶାମ୍ବ ଚାଲିଗଲେ। ନା, ସ୍ୱାକ୍ଷ ଦେଶ କେଉଁଠି? ଯାହାକି ଆଜିକାର ଇରାନ ଦେଶ। ସ୍ୱାକ୍ଷ ଦେଶ ଯାଇ ଶାମ୍ବ 18 ମାଘା ବ୍ରାହ୍ମଣଙ୍କୁ ନେଇ ଆଣି ସୂର୍ଯ୍ୟ ଦେବତାର ପୂଜା ଅର୍ଚ୍ଚନା କରାଗଲା। ତ ମାତା କସ୍ତୁରୀ ଦେବୀ ପୁତ୍ରକୁ କୁହନ୍ତି, ମୁଁ ଯେତେବେଳେ ନିସନ୍ତାନ ଥିଲି, ସେତେବେଳେ ମୁଁ ଏଇ ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରିବାରୁ ମୁଁ ତୁମକୁ ପୁତ୍ର ରୂପେ ପାଇଅଛି। ତେଣୁ ମୁଁ ଚାହୁଁଛି ସଂସାରର ସବୁଠାରୁ କଳିଙ୍ଗଠାରେ ବଡ଼ ଭବ୍ୟ ମନ୍ଦିର ତିଆରି କର। ପୁତ୍ର ମାତାର କଥା ସଙ୍ଗେ ସଙ୍ଗେ ଶୁଣି ସେ ବଚନ ଦେଇଦିଏ ଆଉ କହେ, ସଂସାରର ସବୁଠାରୁ ସୁନ୍ଦର ଆଉ ବଡ଼ ଭବ୍ୟ ମନ୍ଦିର କଳିଙ୍ଗଠାରେ ସୂର୍ଯ୍ୟ ମନ୍ଦିର ସ୍ଥାପନ କରାଯିବ। ସଦାଶିବ ସାମନ୍ତରାୟ ମହାପାତ୍ର, ଯାହା ଶିବ ସାମନ୍ତରାୟରେ ତାଙ୍କ ନାମ ବଡ଼ ଲୋକପ୍ରିୟତା, ଯାହାକି ମନ୍ଦିରର ଜ୍ଞାନ ବିଷୟରେ ପ୍ରଚୁର ମାତ୍ରାରେ ଜ୍ଞାନ ଥିଲା। ନିଜ ମିତ୍ର ବିଶୁ ମହାରଣା ସହ ମନ୍ଦିର ପ୍ରତିରୂପ ତିଆରି କରି ରାଜା ନରସିଂହ ଦେବଙ୍କ ସାମ୍ନାରେ ପ୍ରସ୍ତୁତ କରୁଛନ୍ତି। ଆର୍ଟ ଦେଖି ରାଜା ବଡ଼ ଖୁସି ହୋଇଯାଇଥାନ୍ତି ଆଉ ମନ୍ଦିର ସାଙ୍ଗେ ସାଙ୍ଗେ କାର୍ଯ୍ୟ କରିବା ପାଇଁ ଆଦେଶ ବି ଦେଇଦିଅନ୍ତି। 1200 ବଢ଼େଇଙ୍କ ସହିତ 12 ବର୍ଷ ଲାଗିଗଲା। 1243 ମସିହାଠାରୁ ଆରମ୍ଭ କରି 1255 ମସିହା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଲାଗିଗଲା। ତ ସେହି ମନ୍ଦିର କାର୍ଯ୍ୟ କରିବା ପାଇଁ ଲେହେରାଇଟ୍, କ୍ଲୋରାଇଟ୍, କଣ୍ଡୋରାଇଟ୍ ଏଇ ପଥର ବାହାର ଦେଶରୁ ଅଣାଗଲା। ଏ ପଥର ଓଡ଼ିଶା ରାଜ୍ୟରେ ସେତେବେଳେ ଆଭେଲେବଲ୍ ନଥିଲା। ମନ୍ଦିର ପ୍ରାୟ ସୂର୍ଯ୍ୟ ଦେବତାଙ୍କ ରଥ ଭଳି ଦିଶୁଥାଏ। 1200 ବଢ଼େଇଶ ମୁଖ୍ୟ ଶିଳ୍ପୀକାର ବିଶୁ ମହାରଣା ଚିନ୍ତାରେ ପଡ଼ୁଛନ୍ତି କି ମନ୍ଦିରର ମୁଣ୍ଡି କରିବାରେ ସେମାନଙ୍କ ପାଖରେ କୌଣସି ବି ଉପାୟ ନାହିଁ। ଏପଟେ ରାଜାଙ୍କର ଆଦେଶ, ରାତି ପାହିଲା ମନ୍ଦିର କାର୍ଯ୍ୟ ନ ଶେଷ ହୁଏ ତ ସମସ୍ତ 1200 ବଢ଼େଇଙ୍କ ପ୍ରାଣ ସଙ୍କଟରେ। ଲୋକେ ଚେଷ୍ଟା କରିବା ମାତ୍ରେ ବି ମନ୍ଦିରର କୁମ୍ଭ ଲଗାଇ ପାରିଲେନି, ଯାହାକି ଚୁମ୍ବକୀୟ ପଦାର୍ଥରେ ତିଆରି ହୋଇଥିଲା। ମୁଖ୍ୟ ଶିଳ୍ପୀକାର ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ, ଲୋକେ ଧର୍ମା ବୋଲି ବି ଡାକିଥାନ୍ତି, जो କି ସେ ଗୋଟିଏ ସୂର୍ଯ୍ୟ ମନ୍ଦିରର ଆର୍ଟ କରି କୁମ୍ଭ କଳସ ବସାଇ ବହୁତ ଖୁସି ହୋଇଥାଏ ଆଉ ନିଜ ବାପାଙ୍କୁ ଦେଖାଇବା ପାଇଁ ମାଙ୍କ ପାଖରେ ଜିଦ୍ଦି କରିଥାଏ। ମା ନିଜ ବଗିଚାରେ କିଛି ଫଳ ଆଉ ମନ୍ଦିରର ଆର୍ଟ ଧରି ଧର୍ମପଦକୁ ଯିବା ପାଇଁ ଅନୁମତି ଦେଇ ଦିଅନ୍ତି। ଧର୍ମପଦ କିଛି ସମୟ ପରେ କୋଣାର୍କରେ ପହଞ୍ଚି ନିଜ ବାପାକୁ ପ୍ରଣାମ କରନ୍ତି ଆଉ ଦେଖନ୍ତି ସମସ୍ତଙ୍କ ଆଖିରେ ଏକ ଚିନ୍ତାର ସ୍ୱପ୍ନ ଖେଳି ଯାଇଛି। ତ ଚିନ୍ତା ଦେଖି ଧର୍ମପଦ ନିଜ ବାପାଙ୍କୁ ପ୍ରଶ୍ନ କଲେ। ପ୍ରଶ୍ନ ହେଲା, ବାପା କହିଲେ କି ମନ୍ଦିରର ମୁଣ୍ଡି ଏବେ ଯାଏଁ ବସିପାରିନି, ରାତି ପାହିଲେ 1200 ବଢ଼େଇଙ୍କର ମୁଣ୍ଡ ଅଲଗା ହେବ। ତ ଧର୍ମପଦ ହସିକି କହିଲା, ବାପା, ଆପଣ ଯଦି ଅନୁମତି ଦେବେ ତ ମୋ ମନ୍ଦିରର ମୁଣ୍ଡି ବସେଇଦେବି। ବହୁତ ବୁଝାମଣା ପରେ ଧର୍ମପଦ ମନ୍ଦିରରେ ଚଢ଼ି ମନ୍ଦିରର ମୁଣ୍ଡ ବସେଇ ଦିଅନ୍ତି। ମନ୍ଦିର ଉପରେ କଳସ ବସୁ ବସୁ ହିଁ ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମା ଚୁମ୍ବକର ପ୍ରଭାବରେ ଶୂନ୍ୟରେ ଝୁଲିବାକୁ ଲାଗୁଥାଏ। ଏହା ଦେଖି ସବୁ ଶିଳ୍ପୀକାର ବଡ଼ ଖୁସି ହୋଇଯାଆନ୍ତି। କିନ୍ତୁ କିଛି କାରିଗର ବି କହିବାକୁ ଲାଗିଲେ କି ଯେଉଁମାନେ 1200 ଶିଳ୍ପୀକାର କରିପାରିଲେନି, ମାତ୍ର 12 ବର୍ଷର ପିଲାଟେ ସେଇ କାମକୁ କରିକି ଦେଖେଇଲା, ତ ଆମର କ'ଣ ହେବ? ସକାଳ ପାଇଲେ ଆମ ସମସ୍ତଙ୍କର ଶିର ଅଲଗା ହେବ। ସବୁ ଚିନ୍ତାରେ ପଡ଼ିଗଲେ। ଏହା ଶୁଣି ଧର୍ମପଦ ଭାବିଲେ, ମୋ ଜୀବନ ଠାରୁ ସେମାନଙ୍କ ଜୀବନ କେତେ ମୂଲ୍ୟବାନ। ଧର୍ମପଦ ନିଜ ପିତାକୁ ବୁଝାଇ ମନ୍ଦିର ଉପର ଛଡ଼ି ଚନ୍ଦ୍ରଭାଗା ସମୁଦ୍ରରେ ଡେଇଁ ପଡ଼ି ଶରୀରକୁ ସମର୍ପଣ କରିଦେଲା। ସେଇ କିଛି ସମୟ ପରେ ରାଜା ନରସିଂହ ଦେବ ଉପସ୍ଥିତ ହେଲେ। ସୂର୍ଯ୍ୟଦେବଙ୍କୁ ପବନ ଆଉ ଶୂନ୍ୟରେ ଝୁଲିବା ଦେଖି ବହୁତ ଖୁସି ହୋଇଗଲେ ଆଉ 1200 ବଢ଼େଇଙ୍କ ସହ ବିଶୁ ମହାରଣା ଏବଂ ଶିବ ସାମନ୍ତରାୟଙ୍କୁ ପ୍ରଶଂସା କରିବାରେ ଲାଗିଲେ। ଏହା କିଛି ଦିନ ପରେ ରାଜାଙ୍କ ଘୋଷଣା ଆସିଲା କି ମାଘ ଶୁକ୍ଳ ସପ୍ତମୀ ଦିନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମ୍ପୂର୍ଣ୍ଣ କରାଯିବ। ଶିବ ସାମନ୍ତରାୟ କହିଲା, ମହାରାଜ, ତିଥି ତ ଭଲ ଅଛି, କିନ୍ତୁ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଇଏ ଠିକ୍ ସମୟ ନାହିଁ। ରାଜା ନିଜର ଜିଦ୍ଦିରେ କଥା ମାନିଲେ ନାହିଁ ଆଉ ଘୋଷଣା ହେଲା କି ସେଇ ତିଥିରେ ହିଁ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ନିର୍ଦ୍ଧାରିତ ତିଥିରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ବି କରାଗଲା। ବହୁତ ଶୀଘ୍ର, ମାନେ ବହୁତ ଶୀଘ୍ର ହିଁ ଏହି ମନ୍ଦିରର ସବୁଠାରୁ ବଡ଼ ସିଂହ ମୂର୍ତ୍ତି ତଳେ ପଡ଼ିଗଲା। ତାହା ସହିତ କେତେ ଅନେକ ପଥର ବି ଖସିବାକୁ ଲାଗିଲା। କିଛି ଦିନ ପରେ ରାଜାଙ୍କୁ ଜଣା ପଡ଼ିଲା କି ଏହାର କାରଣ ଗୋଟେ 12 ବର୍ଷର ପିଲାର ମୃତ୍ୟୁ ଯୋଗୁଁ ହୋଇଛି। ତ ସେଇ ଦିନଠାରୁ ମନ୍ଦିରର ପୂଜା ବନ୍ଦ କରା ଦିଆଗଲା। କିଛି ବର୍ଷ ପରେ ଏହି ମନ୍ଦିର ସମ୍ପୂର୍ଣ୍ଣ ଜଙ୍ଗଲମୟ ହୋଇଗଲା ଆଉ ସୂର୍ଯ୍ୟଦେବଙ୍କର ଭବ୍ୟ ମୂର୍ତ୍ତି ମଧ୍ୟ କେଉଁଠି ଚାଲିଗଲା, କାହାରିକୁ ବି ଜଣା ପଡ଼ିଲା ନାହିଁ। ଆଉ ଚନ୍ଦ୍ରଭାଗା ନଦୀ ବି ଧୀରେ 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 ସୂର୍ଯ୍ୟ ମନ୍ଦିରଠୁ ଦୂର ହେଇ ଚାଲିଗଲା। ଏକ୍ଜାକ୍ଟଲି ସୂର୍ଯ୍ୟଦେବଙ୍କ ଭଳିଆ ତ ହେଲା, ବଟ୍ ଏଥିରେ କ'ଣ ରହସ୍ୟମୟ ଅଛି? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଭୁଲିବେନି।